ହାଲୋ ଆଲୋ ଗରମ ଲାଗୁଛି କିଲୋ। ହଁ ଆଲୋ ତତେ ଯେତେ ମାଠୁଛେ ମାଠେ ତୁ ଯୋଗଣି ଖାଇ ସେଇ ଦରପଡା କାଠେ। ମାନେ ମୁଁ ଏସି ଲଗେଇକି ବି ବସି ପାରିବିନି? ଏସି ଲଗେଇ ଦେଇଛୁ? ଏ ଭଗବାନ, ଏ ମାର୍ଚ୍ଚ ମାସରେ ମୁଁ କେମିତି ବିଲ୍ ଦେବି? ମୁଁ ଯଦି ଏତେ ଟଙ୍କା ବିଲ୍ ଦେବି ତାହେଲେ ମୁଁ ମଶାଣିକି କଣ ନେଇକି ଯିବି? ଏ ଭଗବାନ, ଏସି ପଇସାରେ ବି ତମେ ମଲା ବେଳକୁ ନେଇକି ଯିବ? ହଁ ମୁଁ ସେଇଥିରୁ ପଇସା ନେଇକି ଯିବି, ମଶାଣିକି ନେଇକି ଯିବି ଲୋ। ତମର ଟିକେ ସତରେ ଲାଜ ନାହିଁ? ହେଲୋ ହେଇ, ତତେ ଏତେ ଗରମ ଲାଗୁଛି? ତତେ ଏତେ ଗରମ ଲାଗୁଛି କିଲୋ? ଆଲୋ ମୁଁ ଯୋଉ ବାଳକାଠି ବଜାରରୁ ତାଳ ବିଚିରାଟା ଆଣିଥିଲି କିଣିକି, ସେଟା କଣ ଓଇ ଖାଇବ କିଲୋ? ଓଇ ଖାଇବ? ସେଥିରେ ତୁ କଣ ବିଞ୍ଚି ହେଇପାରିବୁନୁ ଏମିତି? କାଇଁ ତମେ ବିଞ୍ଚି ହଉନଲ? ତମକୁ ଟିକେ ଖରାପ ଲାଗୁନି? ଏଇ ଭଳିଆ ଘରେ ଏମିତିଆ ଶାଶୁ ଯୋଉଠି ଥିବ ସେ ବୋହୁର ଜୀବନ